ହାଏ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନମସ୍କାର, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣଙ୍କ ପାଇଁ ଛୋଟ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ବେସନ ଆଉ ହଳଦୀ। ଦେଖନ୍ତୁ, ମୁଁ ବେସନ ଚାମଚ ଆଉ ହଳଦୀ 1 ଚାମଚ ନେଇଯାଇଛି। ଦୁଇଥିରୁ ଦୁଇଟା 2 ଚାମଚ ନେଇଯାଇଛି ଆଉ ରୋଜ୍ ୱାଟର୍ ମୁଁ ନେଇଗଲି। ରୋଜ୍ ୱାଟର୍ ବି ତା ଦେହରେ ପକାଇକି ଆପଣମାନେ ତାକୁ ମିକ୍ସିଂ କରିଦେବେ। ବହୁତ ହିଁ ଭଲ, ବହୁତ ଭଲ ରେଜଲ୍ଟ ପାଇବେ। ଦେଖନ୍ତୁ, ମୁଁ ଯେମିତି ୟୁଜ୍ କରୁଛି, ଆପଣମାନେ ସେମିତି ଠିକ୍ ୟୁଜ୍ କରିବେ। ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ରୋଷେଇ ଘରେ ମିଳିଯିବ। ଯାହାକି ଆପଣଙ୍କ ସ୍କିନ୍ରେ କଳା ଦାଗ ରହୁଛି, ଆଜିର ରେମିଡ଼ିସ୍ ନିହାତି ଆପ୍ଲାଏ କରନ୍ତୁ, କାରଣ ସ୍କିନ୍ର ପ୍ରୋବ୍ଲେମ୍ ଥାଉ ନଥାଉ ସ୍କିନ୍ର କେୟାର ନେବା ନିହାତି ଦରକାର। ନ୍ୟାଚୁରାଲ୍ ଜିନିଷ ୟୁଜ୍ କଲେ ଫେସ୍ ପାଇଁ ବହୁତ ଭଲ। ଘରୋଇ ଉପଚାରରେ ଫେସ୍ ପ୍ୟାକ୍ ଲଗାଇଲେ ବହୁତ ସଫ୍ଟ, ବହୁତ ସ୍ମୁଥ୍ ଦେଖାଯିବ। ସଙ୍ଗେ ସଙ୍ଗେ ପିମ୍ପଲ୍ସ ମଧ୍ୟ କମି ଯାଇଥାଏ। ଆଉ ଯଦି ପିମ୍ପଲ୍ସ ବାହାରିଲା ଆପଣମାନଙ୍କ ଫେସ୍ରେ, ତ ନ୍ୟାଚୁରାଲ୍ ଉପାୟରେ ୟୁଜ୍ କର ସବୁବେଳେ। ଆପଣ କେମିକାଲ୍ ବାଲା ଲଗେଇବେ ତ ମାନେ ଆପଣଙ୍କ ମନରେ ଡାଉଟ୍ ରହିବ, କାମ ଦେବ ନ ଦେବ। କିନ୍ତୁ ଘରୋଇ ଉପାୟରେ ନିଶ୍ଚୟ କାମ ଦେବ ଏହି ରେମିଡ଼ିସ୍। ଯାହା ସେନ୍ସିଟିଭ୍ ସ୍କିନ୍, ନିହାତି ଟିକେ କେୟାର ନିଅନ୍ତୁ ଫେସ୍ରେ। ଆପଣମାନେ ମନେ ରଖିବେ, ସବୁବେଳେ ସକାଳେ ଫେସ୍ ୱାଶ୍ ଦ୍ୱାରା ମୁହଁକୁ ଭଲ ଭାବରେ ଧୋଇ ନେବେ ଥଣ୍ଡା ପାଣିରେ। ଏହି ବେସନ ପେଷ୍ଟକୁ, ବେସନ ହଳଦୀ ପେଷ୍ଟକୁ ମୁହଁରେ ସବୁଆଡ଼େ ଲଗାଇ ଦିଅନ୍ତୁ। ଲଗାଇ ସାରିଲା ପରେ 5 ମିନିଟ୍ ଭଲ ଭାବରେ ଆପଣମାନେ ମସାଜ କରିନେବେ। ମସାଜ ଦେଲେ ଆପଣଙ୍କ ମୁହଁରେ ବ୍ଲଡ଼ ସର୍କୁଲେସନ୍ ହେବ, ଆପଣଙ୍କ ମୁହଁରେ ଦାଗ ହଟିବ, ଚିହ୍ନ ହଟିବ ଓ କଳା ଛଉ ଛଉ ଦାଗ ସେଟା ବି କମିଯିବ। ସ୍ପଟ୍ ବି ଯେଉଁ ବାହାରିଥିବ, ସେଟା ବି କମିଯିବ। ବହୁତ ସଫ୍ଟ ଲାଗିବ, ସ୍ମୁଥ୍ ଲାଗିବ। ଆପଣ ନିହାତି ଘରୋଇ ରେମିଡ଼ିସ୍ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। Love you all. ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।